ପିଲାମାନେ ଆତ ଆଦି ଆମେମାନେ ପାଠ ପଢ଼ିବା। ପ୍ରଥମ ଶ୍ରେଣୀ ପାଠ ନମ୍ବର 4 ରଜଦୋଳି। ପିଲେ ରଜଦୋଳି ଆମର ରଜ ପର୍ବରେ ଖେଳାଯାଏ ହେଲା। ଏଇଟା ଗୋଟେ ଖେଳ, ରଜଦୋଳି ଖେଳ ହେଲା। ତ ଆମର ପ୍ରତିବର୍ଷ ଜୁନ ମାସ 14 ତାରିଖ ମାନେ ଆମର ଗ୍ରୀଷ୍ମ ଋତୁର ଶେଷ ଆଉ ବର୍ଷା ଋତୁର ଆରମ୍ଭ ଫାଷ୍ଟ ଦିନ, ଗ୍ରୀଷ୍ମ ଋତୁର ଲାଷ୍ଟ ଦିନ ଆଉ ବର୍ଷା ଋତୁର ଫାଷ୍ଟ ଦିନ, ସେଇଦିନ ଆମର ରଜ ପର୍ବ ପଡ଼େ ହେଲା। ଜୁନ 14 ତାରିଖ। ଆଉ ସେଇଠି ଆମର କ'ଣ ହୁଏ, ଆଉ ବିଭିନ୍ନ ଖେଳ ହୁଏ, ଝିଅମାନେ ଖେଳନ୍ତି, ବିଶେଷ କରି ଆମର କୁଆଁରୀ ଝିଅମାନେ ଆଉ ଆମର ପ୍ରଥମ କରି ମା ବନୁଥିବା ଝିଅମାନେ ଏଇ ଖେଳ ଖେଳନ୍ତି ରଜଦୋଳି ହେଲା। ତାପରେ ବିଭିନ୍ନ ଆମର ଘର ଭିତରେ ଲୁଡ଼ୁ, ତାସ, ଚେସ୍ ଏଇ ଯାକ ଇନଡୋର ଗେମ୍ ବି ଖେଳନ୍ତି, ମାନେ ଭିତର ଖେଳ ହେଲା, ଘର ଭିତରେ ଯେଉଁଟା ରହି ଖେଳୁଥିବା ଖେଳ ଖେଳନ୍ତି। ତ ଏଇ ସମୟରେ ଆମର ଆଉ ଏଇ ଦୋଳି ଖେଳନ୍ତି, ରଜଦୋଳି ହେଲା। ରଜଦୋଳି ପିଲା ଆମର ମହିଳାମାନେ ଆଉ ଖେଳନ୍ତି। ତ ଆମେ ଦେଖିନେବା ରଜଦୋଳି ଖେଳୁଛନ୍ତି ହେଲା। ଆଉ ଘରେ ବି ପଚାରି ବୁଝିବ, ଆଉ ଶିକ୍ଷକମାନଙ୍କୁ ବି ପଚାରି ବୁଝିବ ହେଲା, ରଜଦୋଳି ବିଷୟରେ ଆଉ ବେଶୀ ବର୍ଣ୍ଣନା ହେଲା। ଅଭ୍ୟାସ 1 ଛବି ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। ତ ଏଇଟା କ'ଣ ଛବି ଦେଖୁଛେ? ଏଇଟା ହେଉଛି କଦଳୀ, ଏଇଟା କମଳା, ଆଉ ଏଇଟା କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ତ ଏଇଠି ଆମେ କ'ଣ କ ଅକ୍ଷର, ନ ଅକ୍ଷର ହେଲା, এইগুଡ଼ାକ ଆମେ ବେଶୀ ଶିଖୁଛେ, ତ ଶିଖି ନେବ ହେଲା। 2 କର, କଟକ, ଚଷମା, କମଳା। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା ହେଲା, କ ଅକ୍ଷରରେ ଗୋଲ ବୁଲାଇବା। ମଟର, ନଟ, ନର, ନଳ। ଶବ୍ଦରେ ଥିବା ନ ଅକ୍ଷରରେ ସ୍କୋୟାର ଦେବା ହେଲା। ଆଉ ପର, ପଟ, ପଇଡ଼, ପଇସା। ଶବ୍ଦରେ ଥିବା ପ ଅକ୍ଷରରେ ଆଉ ତ୍ରିଭୁଜ ଆଉ ଦେବା। ତ ଆମେ ଏଠି କ'ଣ କ ଆଉ ନ ଆଉ ପ ଅକ୍ଷର ଶିଖୁଛେ, ତ ଏଇଟା ଶିଖି ନିଅ ହେଲା। ଆମର 3ରେ ଆମର କ'ଣ ଅଛି, ଆଉ ଗୋଲ ଆଉ ସ୍କୋୟାର, ତାପରେ ତ୍ରିଭୁଜ। ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। 4 ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା ହେଲା। ଆମର ମଟରରେ ଯୋଡ଼ିବା, ଚଟ, ଚଟ, ଟଗର, ଟଗର, ମଗ, ମଗ। 5 ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ରଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। ତ ଆମର ଗୋଡ଼ ଚିହ୍ନ ଅଛି ହେଲା। ଏଠି ଆମର ଫୁଟବଲ ଗୋଡ଼ରେ ଖେଳାଯାଏ, ସାଇକେଲ ଚଲାଯାଏ, ଆଉ ଆମର ଦୌଡ଼ାଯାଏ ହେଲା। ଆମର ହାତରେ କ'ଣ କରାଯାଏ, ବାଲ୍ଟି ଧରାଯାଏ ହେଲା। ଆମର ଆଉ ତୁଳି ଚିତ୍ର କରାଯାଏ ହେଲା, ତୁଳିରୁ ଚିତ୍ର। ତ କାନରୁ କ'ଣ କରାଯାଏ, କାନରୁ ଆମେ ରେଡ଼ିଓ ଶୁଣିପାରିବା, ରେଡ଼ିଓ ଟେପ୍ ହେଲା। ଟେଲିଫୋନ୍, ଆମେ ଫୋନ୍ ଶୁଣିପାରିବା ହେଲା। ଗଲା ଇଏ। ତାପରେ ଆମେ ନାକରୁ କ'ଣ କରିପାରିବା, ନାକ କ'ଣ କାର୍ଯ୍ୟ କରେ, ତ ଆମର ଏଇଟା ଆମର ଧୂପକାଠି ଯେଉଁଟା ଲଗାଯାଏ ତାର ବାସ୍ନା ଶୁଙ୍ଘିପାରେ। ତାପରେ ଏଇଟା ଆମର ଯେଉଁ ଆମର ଥଣ୍ଡା ଧରିଲେ ଯେଉଁ କରନ୍ତି ନା ଏଇଟା, ହଁ ଏଇଟା ବି ଔଷଧ, ଏଇଟା ଶୁଙ୍ଘାଯାଏ ହେଲା। ତ ଯେଉଁ ଦ୍ୱାରା ଭଲ ହେଇଯାଏ ହେଲା। ଆମର ଫୁଲ ଅଛି ଟଗର, ତ ଟଗର ଫୁଲର ବି ବାସ୍ନା ଆଉ ଆସିଲେ ତାକୁ ବି ଶୁଙ୍ଘାଯାଏ। ଆଉ ଆମର ଆଖି କ'ଣ କରେ, ଆଖି ଆମର କ'ଣ ଟିଭି, କମ୍ପ୍ୟୁଟର ଦେଖେ। ତାପରେ ଛୁଞ୍ଚି ସୂତା ପୁରେଇବା ପାଇଁ ତାକୁ ବି ଦେଖେ ହେଲା କ'ଣ। ଆଉ ଆମର ବହି ବି ଦେଖେ ହେଲା ପଢ଼ିବା ପାଇଁ। ତାପରେ ଆମର ଦାନ୍ତ କ'ଣ କରେ ହେଲା, ପାଟି ଆମର ନାଶପାତି ହେଲା, ସେଓ ବି ଖାଏ, ଆଖୁ କୁ ବି ଖାଏ। ତାପରେ ଆମର ଚଣା ଅଛି, ସେ ତାକୁ ବି ଖାଏ ହେଲେ ଚପଲ ଅଛି, ଚପଲକୁ କିନ୍ତୁ ପିନ୍ଧେ ନାହିଁ ହେଲା। ତ 6 ଆସ ରଙ୍ଗ କରିବା ହେଲା। ବେଲୁନ୍ ଭିତରେ ଥିବା ପତ୍ରରେ ସବୁଜ ରଙ୍ଗ ଦେବା, ବଲ୍ରେ ହଳଦିଆ ରଙ୍ଗ ଦେବା, ଦିଆସିଲିରେ କଳା ରଙ୍ଗ ଦେବା, ଜୋକର ଟୋପିରେ ନାଲି ରଙ୍ଗ ଦେବା, ପେନସିଲରେ ନୀଳ ରଙ୍ଗ ଦେବା। ଆମେ ଯେଉଁ ଚିତ୍ର ଦେଖୁଛେ ସେ ଅନୁଯାୟୀ ସେଠି ଆମର
କଲର୍ କରିବା ହେଲା, ରଙ୍ଗ ଦେବା। 7 ଆସ ଆମେ ବି ଏହିପରି ଲେଖିବା ହେଲା। ତ ଆମର ଗୋଟିଏ ପତ୍ର ଅଛି 1 ଏଠି ଲେଖା ହେଇଛି 1 ଲେଖିବ। ଆଉ 2ଟା ଗୋଲ ଅଛି 2 ହେଲା, ଏଠି 2 ଲେଖିବ। ଏଟା ଦିଆସିଲ 3ଟା ଅଛି 3 ଏମିତି ସଂଖ୍ୟାରେ ଲେଖିବ ହେଲା। ତାପରେ ଆମର ଏଇଟା ଜୋକର ଟୋପି ଅଛି କେତେଟା ଅଛି 4ଟା ଅଛି ତ 4 ଲେଖିବ। ତାପରେ କ'ଣ ଅଛି ପେନସିଲ ତ 5ଟା ପେନସିଲ ତ 5 ଲେଖିବ ହେଲା। ତ 8 ଆସ ଲେଖିବା ତ ଚକ ଏଠି ଆମର ଆଉ ଏଠି ଲେଖିବ ଉପରେ ଲେଖ ହେଲା, ଏଠି ବି ଛଡ଼ା ହେଇଛି ସେଠି ଲେଖିବ ହେଲା। ଅରଟ ବି ଏମିତି ଲେଖିବ ଉପରେ ଲେଖ ହେଲା। ତାପରେ ଆମର ଚଟର ବି ଏମିତି ଲେଖ। ଶିକ୍ଷକ ଅଭିଭାବକ ପାଇଁ ସୂଚନା। ରଜଦୋଳି ପାଠର ଚିତ୍ର ପିଲାଏ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୋଇ ଦେଖିବେ। ପ୍ରତ୍ୟେକ ପିଲା ଚିତ୍ରରେ କ'ଣ ଦେଖିଲେ କହିବେ। ଶିକ୍ଷକ ପାଠର ଚିତ୍ର ସମ୍ପର୍କିତ କିଛି ପ୍ରଶ୍ନ ନେଇ ଆଲୋଚନା କରିବେ। ରଜଦୋଳି ଖେଳ ପରି ନିଜ ଅଞ୍ଚଳରେ ଆଉ କେଉଁ ସବୁ ଖେଳ ଅଛି ସେହି ସବୁ ଖେଳ ଉପରେ ମଧ୍ୟ ଆଲୋଚନା ହେବ। ପ୍ରତ୍ୟେକ ପିଲା ହାତର ଗୋଟିଏ କାମ ଅଭିନୟ କରି ଦେଖାଇବେ, ଅନ୍ୟମାନେ ଦେଖିବେ। ଶିକ୍ଷକ ଅନ୍ୟ ପିଲାଙ୍କୁ କ'ଣ କାମ ହେଲା ପଚାରିବେ। ଏହାପରେ ଶିକ୍ଷକ ଶରୀରର ଅନ୍ୟ ବାହ୍ୟ ଅଙ୍ଗଗୁଡ଼ିକର ନାମ କହି ଚାଲିବେ। ପ୍ରତ୍ୟେକ ପିଲା ଅଙ୍ଗଗୁଡ଼ିକ ଦେଖାଇବେ। ଯାହାକୁ ପଚରାଯିବ ସେହି ଅଙ୍ଗର କାର୍ଯ୍ୟ ସେ କହିବ। ଅଭ୍ୟାସ କାର୍ଯ୍ୟ 7 ଓ 8ର କାମ ସହ ବାଲି, କରତ ଗୁଣ୍ଡ, ଚକରେ ତଳେ କଳାପଟା ଓ ସିଲଟ ଇତ୍ୟାଦିରେ ସମ୍ପୃକ୍ତ ଅକ୍ଷର ଓ ସଂଖ୍ୟା ଲେଖିବା କାମର ଅଭ୍ୟାସ କରାଯିବା ଦରକାର। 16 ପିରିୟଡ଼ର ଏହି ପାଠରୁ ଶିକ୍ଷାର୍ଥୀଙ୍କ ଚିତ୍ର ପଠନ, ସରଳ ପ୍ରଶ୍ନର ଉତ୍ତର ଦେବା, ବିଭିନ୍ନ ବସ୍ତୁ ଚିହ୍ନିବା, କ, ନ ଓ ପ ଅକ୍ଷର ଚିହ୍ନିବା ଓ ପଢ଼ିବା, ଚ ଓ ଟ ଅକ୍ଷର ଲେଖିବା, 1ରୁ 5 ସଂକେତ ଚିହ୍ନିବା ଓ ଲେଖିବା, ଶରୀରର ବାହ୍ୟ ଅଙ୍ଗର ନାମ ଓ କାର୍ଯ୍ୟ କହିବା ଇତ୍ୟାଦି ଦକ୍ଷତାର ବିକାଶ ହେବା ଆବଶ୍ୟକ। ତ ଆଉ ଏଇଟା ଆମର ଭିଡ଼ିଓ ଦେଖିକି ସମ୍ପୂର୍ଣ୍ଣ ଆମର ପିଲାମାନେ ଶିଖିପାରିବେନି। ତ ଆପଣମାନେ ଆଉ ପରିବାରର କେଉଁ ଅଭିଭାବକ କିଏ ବି ସଦସ୍ୟ ଆଉ ଶିକ୍ଷକମାନେ ଟିକେ ଆଉ ଏଇଟା ଶିଖେଇବେ। ତ ଏଇଟା 16 ପିରିୟଡ଼ର ଏମିତି ଅନେକ ବି ପାଠ ଆସୁଛି। ଆପଣମାନେ ଟିକେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଶିଖେଇବେ ବାରମ୍ବାର, ତାହେଲେ ପିଲାମାନେ ଜାଣିବେ। କେବଳ ଭିଡ଼ିଓ ଦେଖିଦେଲେ ସେମାନେ ଆଉ ବୁଝିବେନି କି ଜାଣିବେନି। ତ ଆପଣମାନେ ବି ସହଯୋଗ କରିବା ଆବଶ୍ୟକ। ସାଙ୍ଗମାନେ, ବାପାମାନେ, ମା' ମାନେ, ଭାଇ ଭଉଣୀମାନେ, ଅଦା, ଆଈ, ଦେଦେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଦମାଲୁ ଭୁଲିବେ ନାହିଁ। ଲାଇକ୍ କରିବେ, ତେଲ କରିବେ, କମେଣ୍ଟ କରିବେ, ବୁଝିଲ।